ଆଜି ସୁକନ୍ୟା ଶକ୍ତି ସଂଗଠନର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜରେ କିପରି ଗରିବ ଲୋକଙ୍କର ସହାୟତା ହୋଇପାରିବ, ସରକାରୀ ଯୋଜନାରୁ ଦୂରେଇ ରହୁଥିବା ଗରିବ ଅସହାୟ ପରିବାର କିପରି ସରକାରୀ ସହାୟତା ପାଇପାରିବେ, ସେଥିପାଇଁ କାମ କରିବ ସୁକନ୍ୟା ଶକ୍ତି ସଂଗଠନ। ଜୋନାଲ କୋଅର୍ଡିନେଟର ଜିତେନ୍ଦ୍ର ଗୌଡ଼, ଡିଷ୍ଟ୍ରିକ୍ଟ ଇନଚାର୍ଜ ନୀଳାଦ୍ରି ବିହାରୀଙ୍କ ସହିତ ବ୍ଲକ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଂଶଗ୍ରହଣ କରି ଅର୍ଥନୈତିକ ସାମାଜିକ ପରିବର୍ତ୍ତନ କିପରି ସୁଚାରୁ ରୂପେ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ନାରୀ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ଶୈତାନ ଶକ୍ତି ସବୁବେଳେ ସମାଜର କ୍ଷତି କରିଚାଲିଛି। ସେସବୁ କିପରି ରୋକାଯାଇପାରିବ ଏବଂ ଏକ ସୁସ୍ଥ ଅପରାଧମୁକ୍ତ ସମାଜ କିପରି ଗଠନ କରାଯାଇପାରିବ, ସେଥିପାଇଁ ହଜାର ହଜାର ସ୍ୱେଚ୍ଛାସେବୀ ସୁକନ୍ୟା ପରିବାରରେ ଜଡ଼ିତ ହୋଇ କାମ କରି ଆସୁଛନ୍ତି। ସଂଗଠନର ମୁଖ୍ୟ ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଛନ୍ତି। ଅନ୍ୟକୁ ଦୁଃଖ ଦେଇ ଖୁସି ପାଉଥିବା ଶୈତାନ କିପରି ଅନ୍ୟକୁ ଖୁସି ଦେଇ ନିଜେ ଖୁସି ପାଇବ, ସେଥିପାଇଁ କାମ କରିବ ସୁକନ୍ୟା ଶକ୍ତି ସଂଗଠନ। କନ୍ଧମାଳର ବାଲିଗୁଡ଼ାଠାରେ ବୈଠକ ଅନୁଷ୍ଠିତ ହୋଇଛି। ସଂଗଠନର ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବା ପାଇଁ କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା।